ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରଗରମ ହୋଇଥିବା ବେଳେ ଗତକାଲି ନବରଙ୍ଗପୁର ଜିଲ୍ଲାରେ ଏକ ଅଘଟଣ ଘଟିଛି, ଯାହାକି ରାତି ପ୍ରାୟ 8ଟା ସମୟରେ ବିଜେଡ଼ି ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ବର୍ଷାରାଣୀ ପଟେଲ ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ 2 ନମ୍ବର ଜୋନ୍କୁ ନିଜ ସଦଳ ବିଜେଡ଼ି କର୍ମୀମାନଙ୍କୁ ନେଇ ଚକମାଲ ଗ୍ରାମକୁ ଭୋଟ ପ୍ରଚାର ନିମନ୍ତେ ଯାଇଥିଲେ। ତେବେ ଗ୍ରାମବାସୀମାନେ ତାଙ୍କୁ ବିରୋଧ କରିବା ସହ ତାଙ୍କ ଗାଡ଼ି ଆଗକୁ ଆସି ବିଭିନ୍ନ ନାରାବାଜି ଦେଇଥିଲେ। ଏଥିସହିତ ଗାଡ଼ି ଭିତରେ ଥିବା ବିଜେଡ଼ି କର୍ମୀମାନଙ୍କୁ ଟଣାଉଟରା କରି ମାରପିଟ୍ କରିଥିଲେ, ଯାହାଫଳରେ ବିଜେଡ଼ି କର୍ମୀମାନେ ଗ୍ରାମବାସୀମାନଙ୍କର ସାମ୍ନା କରି ନପାରି ଫେରିଯାଇଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବେହେରାମୁଣ୍ଡାରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।